ଶିଶୁ ଉଦ୍ୟାନ ଯାଇ ଦୋଳି ଖସଡ଼ାରେ ଖେଳିବା ଶିଶୁମାନଙ୍କ ଏକ ଆଗ୍ରହର କେନ୍ଦ୍ରବିନ୍ଦୁ ସାଜେ, ଯାହା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଏହି ଟଙ୍କାର କେଉଁଠି ହୁଏ ବାଟବଣା ତ କେଉଁଠି ହୁଏ ହରିଲୋଡ଼, ଯାହାର ନମୁନା ଦେଖିବାକୁ ମିଳିଛି ବାଳିମେଳା ଏମ୍ଏସ୍ସିର ଶିଶୁ ଉଦ୍ୟାନରେ। ଗତ July 4, 2014 ତତ୍କାଳୀନ ବିଧାୟକ ଡମ୍ବରୁ ସିସା ଓ ତତ୍କାଳୀନ ନଗରପାଳ ଶୁଭେନ୍ଦୁ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ବାବୁଙ୍କ ନାମରେ ବିଜୁ ପଟ୍ଟନାୟକ ଚିଲ୍ଡ୍ରେନ୍ ପାର୍କ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସନ୍ଧ୍ୟା ସମୟରେ ଶହଶହ ପିଲା ଖେଳକୁଦ ପାଇଁ ଯାଉଥିଲେ ମଧ୍ୟ ସେଠାକାର ପରିସ୍ଥିତି ଦେଖିଲେ ଲାଗିବ ଯେମିତି ଭାଗ୍ୟ ଉପରେ ନିର୍ଭର କରି ପିଲାମାନେ ଯାଆନ୍ତି ସେଠାକୁ ଖେଳିବା ପାଇଁ। କେଉଁଠି ଅଳିଆ ଗଦା ତ କେଉଁଠି ମୁକୁଳା ହୋଇପଡ଼ିଛି ବିଦ୍ୟୁତ୍ ତାର, ଆଉ ଅନେକ ଦୋଳି ଅଧଭଗ୍ନ ହୋଇପଡ଼ିଛି। ଘାସ ଗାଲିଚାରେ ନାହିଁ ଘାସ କି ପାର୍କରେ ନାହିଁ ଫୁଲ ଗଛ, ଖାଲି ଦେଖିବାକୁ ମିଳେ କୁଢ଼ କୁଢ଼ ଅଳିଆ ଓ ଅନାବନା ଗଛଲତା। ଏମିତିକି ଏହାର ତଦାରଖ କରିବାକୁ ମଧ୍ୟ କର୍ମଚାରୀ ମଧ୍ୟ ଅଭାବ। ବାଲିମେଳା ଏନ୍ଏସ୍ସିରେ ଅନ୍ୟ କିଛି ମନୋରଞ୍ଜନର ବ୍ୟବସ୍ଥା ନଥିବା ବେଳେ ଛୋଟରୁ ବଡ଼ ସମସ୍ତେ ନିର୍ଭର କରନ୍ତି ଏହି ପାର୍କରେ। ମାତ୍ର ଏହାର ତଦାରଖ କରିବାରେ ବାଲିମେଳା ଏନ୍ଏସ୍ସିର ନିରବ କାହିଁକି, ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।